ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ନଜର ଓଡ଼ିଶାକୁ। ଦିବ୍ୟାଙ୍ଗ ପଥର ଶିଳ୍ପୀଙ୍କୁ ନ୍ୟାୟ ମିଳିବ କେବେ? ପରିବାରକୁ ରୋଜଗାର କ୍ଷମ କରାଇବା ଆଶା ନେଇ ସ୍ଥାନୀୟ ଠିକାଦାରଙ୍କ ସହ ଗୁଜରାଟରେ ପଥର ଶିଳ୍ପୀ ଭାବେ କାମ କରିବାକୁ ଯାଇଥିଲେ। ହେଲେ ଦୁର୍ଭାଗ୍ୟବଶତଃ କାମ କରିବା ସମୟରେ ମନ୍ଦିର ଉପରୁ ଖସି ପଡ଼ିଥିଲେ। ସେହି ଦିନଠୁ ଜଣେ ପଥର ଶିଳ୍ପୀ ଚିକିତ୍ସା ଅବହେଳାରୁ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଙ୍କ ସାନ ପୁଅ ବିମର କୁମାର ଦଳେଙ୍କ ବିଷୟରେ। ସେ ସ୍ଥାନୀୟ ବୋଳଗଡ଼ିଆର ପଥର ମୂର୍ତ୍ତିର ଦଲାଲ ଠିକାଦାର ବାବୁ ଦାଉଡ଼ିଆଙ୍କ ସଙ୍ଗେ ଗୁଜରାଟ ଯାଇଥିଲେ। ହେଲେ ବିମଳ ଏହି ଅବସ୍ଥା ହେଲା ପରେ ଦଲାଲ ବାବୁ ଦାଉଡ଼ିଆ ଚିକିତ୍ସା ପାଇଁ ଗୋଟେ ଟଙ୍କା ଦେଲା ନାହିଁ। ବାପା ଯଦୁନାଥ ନିଜ ଜମି ବିକ୍ରି କରି ପୁଅର ଚିକିତ୍ସା ପାଇଁ ଖର୍ଚ୍ଚ କରିଦେଲେ। ହେଲେ ପଇସା ନିଅଣ୍ଟ ପଡ଼ିବାରୁ ଦିବ୍ୟାଙ୍ଗ ଅବସ୍ଥାରେ ଏବେ ବିମଳ ଘର ଗୋଟେ କୋଣରେ ଜୀବନ ବିତାଉଛନ୍ତି। ଅନ୍ୟପଟେ ଠିକାଦାର ନାମରେ ସ୍ଥାନୀୟ ଲେବର କୋର୍ଟଠୁ ଆରମ୍ଭ କରି ଜିଲ୍ଲା ଲେବର କୋର୍ଟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଥିଲେ ବି, ଦୀର୍ଘ 10 ବର୍ଷ ବିତି ଯାଇଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ତାପରେ ନିଜର ନ୍ୟାୟ ପାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ବାରମ୍ବାର ଚିଠି ଲେଖିଥିଲେ। ଏଡି ରିଟର୍ଣ୍ଣ ଆସିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ଠିକାଦାର ବାବୁ ଦାଉଡ଼ିଆ ଉକ୍ତ ଅଞ୍ଚଳର ଏପରି ଭାବେ ବହୁତ ପିଲାଙ୍କ ଜୀବନ ନଷ୍ଟ କରିବା ସହ ମିଠା କଥା କହି ବାହାରେ ରାଜ୍ୟରେ ଦାଦନ ଖଟାଇ ପଇସା ହଡ଼ପ କରେ ବୋଲି ବହୁତ ଅଭିଯୋଗ ଆସୁଛି। ତା ସହିତ ସୁବିଧା ଅସୁବିଧାରେ ପିଲାଙ୍କର କୌଣସି କଥା ବୁଝେନି ବୋଲି ଅଭିଭାବକଙ୍କ ମନ୍ତବ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ବାଲେଶ୍ୱର ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖରେ ରିପୋର୍ଟ ଥାଇ ତା ବିରୋଧରେ କାହା ସ୍ୱାର୍ଥ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତେଣୁ ବିମଳ ଚିକିତ୍ସା ହେବା ପାଇଁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ 10ରୁ 12 ଲକ୍ଷ ଟଙ୍କା ଆବଶ୍ୟକ ହୋଇଥିଲେ ଜଣେ ଦିନ ମଜୁରିଆ ବାପା ପୁଅର ଚିକିତ୍ସା ପାଇଁ ଏତେ ଟଙ୍କା ଆଣିବେ କେଉଁଠୁ? ଯେଉଁ ବୟସରେ ବାପା ମାଆଙ୍କର ସେବା କରିବା କଥା, ସେହି ବୟସରେ ସେମାନଙ୍କ ଉପରେ ନିର୍ଭରଶୀଳ, ଏକଥା ଚିନ୍ତା କରି ସେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ କରିବେ ବୋଲି ସ୍ୱୀକୃତି ଚାହୁଁଛନ୍ତି। ତେଣୁ ଏତେ ସବୁ ପରେ ବି ଯଦି ତାଙ୍କୁ ନ୍ୟାୟ ମିଳିବନି, ତାହେଲେ ନ୍ୟାୟର ଶବ୍ଦ ଆସ୍ଥା ଆଉ ରହିବ ନାହିଁ ବୋଲି ସାଧାରଣରେ କୁହାଯାଇଛି। ତୁରନ୍ତ ତାଙ୍କୁ ନ୍ୟାୟ ପ୍ରଦାନ କରିବା ସହ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇବାକୁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱରରୁ ଚିନ୍ମୟ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା। ମୋ ନାଁ ଯଦୁନାଥ ଦଳେଇ। କ'ଣ ବିମଳ ତମର କିଏ ହବ? ପୁଅ। ତାର କ'ଣ ହେଇଥିଲା? ସେ ମନ୍ଦିରରୁ କାମ କରୁଥିଲା, ଖସି ପଡ଼ିଲା। ବାବୁ ଧାଣ ନେଇକି ତାକୁ କାମ କରଉଲା, ପାଞ୍ଚ ପଇସା ଦେଲାନି। ଆଉ ବିଲବାଡ଼ି ଯାହା ଥିଲା ମୁଁ ବିକ୍ରି କରିକି ଏପର୍ଯ୍ୟନ୍ତ ଘେନି ଆସିଲି। ଆଉ ତାର ଚଳେଇ ପାରୁନି, ସେ ଚାଲି ବୁଲି ପାରୁନି, ଏମିତି ରହିଛି ଆଉ। ବର୍ତ୍ତମାନ ତ କ'ଣ ଚାହୁଁଛନ୍ତି? ଆଉ ତାପରେ କେସ୍ ତ କରିଥିଲେ, ଲେବର କୋର୍ଟ କରିଲେ, କିଛି ନାହିଁ। କେହି ଏପର୍ଯ୍ୟନ୍ତ କିଛି ବୁଝୁନାହାନ୍ତି। ଆଉ ସେରକମ ଚାଲିଛି ଆଉ। ଆଉ କ'ଣ ସହାୟତା ଚାହୁଁଛନ୍ତି ଆପଣ? ମିଳେ, କିନ୍ତୁ ମୁଁ ପଇସା ପାଇଲେ ସେ ଛୁଆକୁ ଭଲ କରିବି ଆଉ, ସେଇଥିପାଇଁ ଚାହୁଁଛି ଆଉ। ମାଉସୀ, ଆପଣଙ୍କ ପରିଚୟ? ମୁଁ ବିମଳର ମା। ବିମଳର କ'ଣ ହେଇଥିଲା? ବାବୁ ଦାଉଡ଼ିଆ ନେଇଲା, ମନ୍ଦିର ଖସି ପଡ଼ିଲି, ଚାଲି ବୁଲି କରିପାରିଲି। ଆପଣ ଏବେ କ'ଣ ଚାହୁଁଛନ୍ତି? କେମିତି ଆମେ ଭଲ କରିବା, ଚାଲି ବୁଲନ୍ତି, ଆମେ ଖୁସି ହେବା ବୋଲି। ଆମେ କାମ ଦାମ ପାରୁନୁ, କିଛି କାମ କରିପାରୁନୁ। ଏ ବାବଦକୁ ଆପଣ ପ୍ରଶାସନକୁ ଜଣେଇଥିଲେ? ଜଣେଇଥିଲେ ପରା। ଏବେ ଆପଣ କ'ଣ ଚାହୁଁଛନ୍ତି? କେମିତି ଭଲ ହେବ। ମୁଁ ବିମଳ କୁମାର ଦଳେଇ। ମୁଁ ଦୀର୍ଘ କର୍ମା 10 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ରହିଛି। କିନ୍ତୁ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ, ଏମିତି ବି ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଲେଟର୍ ଲେଖିଥିଲେ ମଧ୍ୟ ଲେଟର୍ର ବି ଏଡି ରିଟର୍ଣ୍ଣ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ମୁଁ ଦୀର୍ଘ 2011 ମସିହା ନଭେମ୍ବର 5 ତାରିଖ ଦିନ ମୁଁ କ'ଣ ନା କଣ୍ଟ୍ରାକ୍ଟର ଗୋଟେ, ଆମ ସ୍ଥାନୀୟ କଣ୍ଟ୍ରାକ୍ଟର ବାବୁ ଧାମଡ଼ିଆ ଅଣ୍ଡରରେ ବଡ଼ଡ଼ିଆରେ ଯାଇକି କ'ଣ ନା ଗୁଜୁରାଟରେ କାମ କରୁଥିଲି। ସେଠି ମୁଁ ଉପରୁ, ମନ୍ଦିର ଉପରୁ ପଡ଼ିଗଲି। ତାପରେ ମୋର ସ୍ପାଇନାଲ୍ ଇଞ୍ଜୁରି ହେଇଗଲା। ସିଏ ଗୋଟେ ଟଙ୍କାଟା ବି ଖର୍ଚ୍ଚ କରିଲା ନାହିଁ। ତେଣୁ ଘରକୁ ଆସିକି ଆମର ଜମିବାଡ଼ି ଯେତେ ସବୁ ଥିଲା, ସବୁ ବିକ୍ରି କରିକି ଟ୍ରିଟମେଣ୍ଟ ହେଲି। କିନ୍ତୁ ନା ପଇସା ମାନେ ନିଅଣ୍ଟ ହେବାରୁ ମୁଁ ଏବେ ଘରୁ ଘର ମାନେ ପଙ୍ଗୁ ଭଳି ଜୀବନଯାପନ କରୁଅଛି। ଏ ବାବଦକୁ ମୁଁ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି ପ୍ରଶାସନ ଆମ ଘରକୁ ଆସି ଇନକ୍ୱାରି କରିକି ରିପୋର୍ଟ ପ୍ରଦାନ କରିଥିଲେ। ଏପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଇଗଲାଣି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଠିକାଦାର ବିରୋଧରେ ନିଆଯାଉନି। ତେଣୁ ମୁଁ ଚାହୁଁଛି, ପ୍ରଶାସନ ତରଫରୁ ଯଦି ମୋତେ ଇଚ୍ଛାକୃତ ଭାବେ ମୃତ୍ୟୁବରଣ ପାଇଁ ନା ପରମିସନ୍ ଦେବେ, ତାହେଲେ ମୁଁ ଉପକୃତ ହେବି। ଧନ୍ୟବାଦ।